ମାନେ ମୋ ଗାଡ଼ି ଚାବି ଆପଣ ନେବାକୁ କିଏ? ଆପଣ ନେବାକୁ କିଏ? ଗାଡ଼ି ସିଜ୍ ହେଲା ଆପଣଙ୍କ ୱାରେଣ୍ଟ ଅଛି? ୱାରେଣ୍ଟ ଅଛି ସିଜ୍ କରିବା ପାଇଁ? ସିଜ୍ ପେପର ଦେବେ। ଆପଣ ମୋତେ ଆଗେ ସିଜ୍ ପେପର ଦେଖନ୍ତୁ, ତାପରେ ଗାଡ଼ି ଚାବି ନେବେ। ଆଗେ ପେପର ଦେଖନ୍ତୁ। ଆପଣଙ୍କ ନାଁ କ'ଣ? ନାଁ କ'ଣ ଆପଣଙ୍କର? ଆପଣଙ୍କ ନେମ୍ ପ୍ଲେଟ୍ କାହିଁ? ନେମ୍ ପ୍ଲେଟ୍ କାହିଁ ଆପଣଙ୍କର? ଆଜ୍ଞା ଆପଣ ଆପଣ ପୋଲିସ ନି? ଆପଣ ପୋଲିସ ଆପଣ ନେମ୍ ପ୍ଲେଟ୍ କାହିଁ? ମାନେ ଆପଣଙ୍କ ନାଁ କ'ଣ? ଆପଣଙ୍କ ପାଖରେ ସିଜ୍ ୱାରେଣ୍ଟ ଅଛି? ୱାରେଣ୍ଟ ଅଛି ଆପଣଙ୍କ ପାଖରେ? ମୋର ଅଥରିଟି କହିଲେ ଗାଡ଼ିଟା ନେଇ ସିଜ୍ କର, ମୁଁ ଯାଉଛି। ତମକୁ ୱାରେଣ୍ଟି ପେପର ଦିଆଯିବ। ୱାରେଣ୍ଟି ନୁହଁ, ଚାଲାଣ ଆମର ଇସ୍ୟୁ, ଚାଲାଣ ତମକୁ ଧରାଯିବ। ଏତେ କ'ଣ କହୁଛ? ଭିଡ଼ିଓ କ୍ୟାମେରା ଆପଣ ଚାବି କେମିତି ନେଲେ ବିନା ୱାରେଣ୍ଟରେ? ଆପଣଙ୍କର ୱାରେଣ୍ଟ ଅଛି? ଗାଡ଼ି ସିଜ୍ ହେଲା ୱାରେଣ୍ଟ ଥିଲେ ସିଜ୍ ହୁଏ। ଆପଣଙ୍କୁ ରୁଲ୍ ଜଣା ଅଛି? ଚୋର ହେଲେ ଯାହା ବି ହେଲେ ଚୋରି କେସ୍ ତ ବସିଛୁ। ଯୋଉ କେସ୍ ହେଲେ ଶୁଣୁ, ତମେ ଯୋଉ ଓଲା କି ଉବର ଯୋଉଠି ଚଲଉଛ ଗାଡ଼ି ହେଲା, ଆର ନିୟମ ନାହିଁ, ନମ୍ବର ପ୍ଲେଟ୍ ମୁଁ ଚଲଉଥିଲି ଆପଣ ସେ ଗାଡ଼ି ରେଜିଷ୍ଟର ଅଛି ଓଲା ଉବେରରେ? ରେଜିଷ୍ଟର ଅଛି? ଗାଡ଼ି ରେଜିଷ୍ଟର ଥିଲେ ନା ଚଲେଇବୁ? କଣ ହେଇଛି କଣ ତମ ଗାଡ଼ି କାହିଁ ଧରା ହଉଛି, କଣ ହେଇଛି ତମ ଅଫିସର ପଚାରିବ, ମତେ କଣ ପଚାରିବ? ଆପଣ ଚାବି ଫାଷ୍ଟ ନେଲେ କ'ଣ ପାଇଁ? ଚାବି ନେଲେ କ'ଣ ପାଇଁ? ମୁଁ ଗାଡ଼ି ନେଇକି ଆଇଲି, ମତେ ଚାବି ଆପଣ ନେଲେ କ'ଣ ପାଇଁ? ଚାବି କଣ ନେଉ? କ'ଣ ପାଇଁ ନେଲେ? ଗାଡ଼ି ମତେ କହିଲା ଗାଡ଼ି ମୋ ଗାଡ଼ିରେ ଆପଣ ବସିବେ କିଏ? ଆପଣ ମୋ ଗାଡ଼ିରେ ବସିବେ କିଏ? ଆପଣଙ୍କ ଅଧିକାର କିଏ ଦେଲା ମୋ ଗାଡ଼ିରେ ବସିବାକୁ? ହଉ ହଉ ଚାଲନ୍ତୁ। ଅଧିକାର କ'ଣ ଦେବ?